ହେଉଛି ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯାଇଥିବା ଭଦ୍ରକ ଆରଡ଼ି ରାଜ୍ୟ ରାଜପଥର ଅବସ୍ଥା। ରାସ୍ତାରୁ କେଉଁଠି ପିଛୁ ଉଠିଗଲାଣି ତ ଆଉ କେଉଁଠି ଗେଟି ବାହାରି ପଡ଼ିଛି। ଅନେକ ସ୍ଥାନ ଖାଲଖମାରେ ଭର୍ତ୍ତି, ଫଳରେ ଯାତାୟାତରେ ସମସ୍ୟା ଉପୁଜିବା ସହ ପ୍ରତ୍ୟେକ ଦିନ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ଦାବି ପରେ ଏହି ରାଜ୍ୟ ରାଜପଥକୁ ପୁନଃନିର୍ମାଣ ପାଇଁ 40 କୋଟି ଟଙ୍କାର ବ୍ୟବରାଦ ହୋଇଛି। ଟେଣ୍ଡର କରାଯାଇ ଠିକା ସଂସ୍ଥାକୁ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଗତ ସେପ୍ଟେମ୍ବର ମାସରୁ ଦାୟିତ୍ୱ ଦିଆଗଲାଣି, ହେଲେ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନାହିଁ। ଗଛ କଟା ଆଳ ଦେଖାଇ ଠିକା ସଂସ୍ଥା କାମ ଆରମ୍ଭ କରୁନଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗକୁ ଜାଗର ଯାତ୍ରା ଥିବାରୁ ଅନେକ ଭକ୍ତଙ୍କ ସମାଗମ ହେବ ଏହି ପୀଠରେ, ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ରାସ୍ତାର ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଇ ରାସ୍ତା ତ ଯେଉଁ ମରାମତି ହେଇଥିଲା, ଏଇ 6 ମାସ ତଳେ ହେଇଥିଲା, ଏଇ ରାସ୍ତା ମରାମତି ହେଇଥିଲା। ସେ ରାସ୍ତାର ଉନ୍ନତିର ମରାମତି ହେଇନଥିଲା, ଏତେ ଅବନତିର ମରାମତି ହେଇଥିଲା ଯେଉଁଟାକି ବହୁତ ଅଳ୍ପ ଦିନରେ ରାସ୍ତା ଖରାପ ହେଇଗଲା। ସେ ସବୁ ଏମିତି ନିମ୍ନମାନର କାର୍ଯ୍ୟ ହେଉଛି ଯଦ୍ୱାରା କି ବରଂ ହିଡ଼ରେ ଚାଲିବା ଭଲ, ଇଏ ରାସ୍ତାରେ ଚାଲିବା ଭଲ ନୁହେଁ। ତେଣୁ ପ୍ରଶାସନ ଏଥିପାଇଁ ଆଖି ବୁଝି ପକାଉଛି, କାରଣ ତାଙ୍କର ପର୍ସେଣ୍ଟ ଉପରେ କାରବାର, ସିଏ ଆଉ ପବ୍ଲିକ କଥା କିଛି ବୁଝିବାକୁ ନାରାଜ। ଭଦ୍ରକରୁ ଆରଡ଼ି ଯେଉଁ ଜାତୀୟ ରାଜପଥର ମାନ୍ୟତା ପାଇଛି, 100 କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାର ମରାମତି ଠିକ୍ସେ ହେଇପାରିନାହିଁ। ଯେଉଁ ଖାଲଖମା ଥିଲା ସେମିତି ଚାଲିଛି, ଏବଂ ଯାହାଫଳରେ କି ଯାତ୍ରୀମାନେ ଆଉ ସାଧାରଣ ଲୋକମାନେ ଆଉ ଗାଡ଼ି ଘୋଡ଼ା ଯିବା ଆସିବା କରିବାରେ ବହୁ ବ୍ୟାଘାତ ସୃଷ୍ଟି କରୁଛି। ରାସ୍ତା ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଜାଗର ଯାତ୍ରା ପାଇଁ ଏହି ରାସ୍ତାର କେତେକ ସ୍ଥାନରେ ତୁରନ୍ତ ପ୍ୟାଚ୍ ମରାମତି କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି। ଚଳିତ ବର୍ଷ ଆପଣଙ୍କ ବଡ଼ ବଡ଼ ଗାଡ଼ ହେଇଛି, ଆପଣ ଦେଖନ୍ତୁ, ଆପଣ ଦେଖିବେ ଭଦ୍ରକରୁ ଆପଣ ଆସିବେ ଅନ୍ନପାଳ ପର୍ଯ୍ୟନ୍ତ ରାସ୍ତା ଗୋଟେ ଲେବୁଲେ, ଅନ୍ନପାଳ ପାଖରୁ ଯିବେ ଆନ୍ଦବଜାର ପର୍ଯ୍ୟନ୍ତ ସେ ଲେବୁଲେ, ଆପଣ ଦେଖିବେ କୋଠାରୁ ଯେଉଁ ଅସୁଆଳି ମଝିରେ ଆପଣ ଯେଉଁ ଡିଲୋ ରହିଲା, ଡିଲୋ ପାଖରେ ବଡ଼ ବଡ଼ ଗାଡ଼ ହେଇଛି, ଆପଣ ଆନ୍ଦବଜାର ପାଖରେ ବଡ଼ ବଡ଼ ଗାଡ଼ ହେଇଛି। ଏ ରାସ୍ତାରେ ସାଧାରଣ ଲୋକ ଚାଲିକି ଯିବା ବହୁତ କଷ୍ଟ ବର୍ତ୍ତମାନ ହେଇପଡ଼ୁଛି, ଏବଂ ଜାଗର ସମୟରେ ଯଦି ୟାକୁ ମରାମତି ନ କରାଯାଏ, ଯଦି ଜିଲ୍ଲାପାଳ କି ଜିଲ୍ଲା ପ୍ରଶାସନ ଆ ଉପରେ ଯଦି ଦୃଷ୍ଟି ନ ଦିଅନ୍ତି, ଜାଗର ଦିନ ଏଠାରେ ଦୁର୍ଘଟଣା ହେବ ହିଁ ହେବ। ଆମର ଜାଗରର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଇ ପ୍ରସ୍ତୁତି ବୈଠକରେ ଆମେ RD2 ଏକ୍ଜିଟ୍ ଇଞ୍ଜିନିୟରଙ୍କୁ ଅଲରେଡ଼ି ଇନ୍ଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ଯାହା ପ୍ୟାଚ୍ ୱାର୍କ ଏବେ ତ ପୁରା କମ୍ପ୍ଲିଟ୍ ୱାର୍କ କରିହେବନି, ପ୍ୟାଚ୍ ୱାର୍କ ଗୁଡ଼ାକ କାମ ଗୁଡ଼ା ତ୍ୱରାନ୍ୱିତ କରିବା ପାଇଁ। ଆଉ ମୁଁ କଥା ହେଉଥିଲି RD2 ଏକ୍ଜିଟ୍ ଇଞ୍ଜିନିୟର ସାଙ୍ଗରେ, ସେ ଅଲରେଡ଼ି 3ଟା ଟେଣ୍ଡର କରିକି କାମ ଆରମ୍ଭ ହୋଇଗଲାଣି ଚାଲିଛି, ଏବଂ ସେ ମୋତେ କନଫର୍ମ କରିବେ ଯେ 2-3 ଦିନ ଭିତରେ ସେ କାମ ଗୁଡ଼ା ସବୁ କମ୍ପ୍ଲିଟ୍ ହୋଇଯିବ। ଏବେ ଦେଖିବାର କଥା ଏହି ରାଜପଥ ମରାମତି କେବେ ହେଉଛି ଏବଂ ଲୋକଙ୍କ ସମସ୍ୟାର ସମାଧାନ କରାଯାଉଛି। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।